ମା ଏହି ଦୁଇଟି ଅକ୍ଷରରେ ଲୁଚିଛି ସାରା ସଂସାରର ସବୁଠୁ ପବିତ୍ର ପ୍ରେମ। ଯିଏ ନିଜ ସ୍ୱପ୍ନକୁ ଭୁଲି ଆମ ସ୍ୱପ୍ନକୁ ସଜାଇ ଦେଉଛି, ଯିଏ ନିଜ ଦୁଃଖକୁ ଲୁଚାଇ ଆମ ମୁହଁରେ ହସ ଆଣି ଦେଉଛି, ସେ ହେଉଛି ମା। ତା'ର ସ୍ନେହ, ତ୍ୟାଗ ଓ ଆଶୀର୍ବାଦ ଜୀବନର ପ୍ରଥମ ଶିକ୍ଷା। ଏହି କବିତାଟି ମୋର ସେଇ ଅମୂଲ୍ୟ ମା ପାଇଁ ଏକ ଛୋଟ ପ୍ରୟାସ। କେତେ କେତେ ସ୍ୱପ୍ନ ଭରି ଦେଉଥାଉ କୋଳରେ ତୁ ଶୋଇ ଦେଇ, କେତେ କେତେ ସ୍ୱପ୍ନ ଭରି ଦେଉଥାଉ କୋଳରେ ତୁ ଶୋଇ ଦେଇ, ଧୂଳି ଝାଡ଼ି ଦେଇ ଲୁହ ପୋଛି ଦେଇ ପଣତ କାନିରେ ତୁହି। ପଣତ କାନି ତୋ ସ୍ନେହର ପସରା ମୋ ପାଇଁ ତ ହିମଗିରି, ପଣତ କାନି ତୋ ସ୍ନେହର ପସରା ମୋ ପାଇଁ ତ ହିମଗିରି। ଆସୁ ପଛେ ଯେତେ ଝଡ଼ ବା ବତାସ କେବେ ମୁଁ ଯାଏନି ଡରି। ଜୀବନ ରାସ୍ତାରେ ମାଡ଼ି ନାହିଁ କଣ୍ଟା ଝୁଣ୍ଟି ମୁଁ ପଡ଼ିନି କେବେ, ଜୀବନ ରାସ୍ତାରେ ମାଡ଼ି ନାହିଁ କଣ୍ଟା ଝୁଣ୍ଟି ମୁଁ ପଡ଼ିନି କେବେ। ହାତ ଧରି ମୋତେ ଚଲା ଶିଖେଇଲୁ ଦେଖେଇଲୁ ବାଟ ଯେବେ। ସଞ୍ଜ ହୋଇଗଲେ ଜହ୍ନ ତୁ ଦେଖୁଁ କେତେ କଥା କହି କାନେ, ସଂସାର ସାରାର ମା ଏକ ନିଜର ଏକଥା ରଖିବ ମନେ। ମା ଋଣ ଏଠି ଶୁଝି ନାହିଁ କେହି ଶୁଝି ବି ପାରିବେ ନାହିଁ, ମା ଋଣ ଏଠି ଶୁଝି ନାହିଁ କେହି ଶୁଝି ବି ପାରିବେ ନାହିଁ। ସାରା ସଂସାରଟା ବିଷ ହେଲେ ଏଠି ଅମୃତ ଟୋପାଏ ସେହି। ସ୍ନେହମୟୀ ଜନନୀ ତୁମେ ତ ଏ ସୃଷ୍ଟିରେ ମୋର ପ୍ରଥମ ପରିଚୟ, ସ୍ନେହମୟୀ ଜନନୀ ତୁମେ ତ ଏ ସୃଷ୍ଟିରେ ମୋର ପ୍ରଥମ ପରିଚୟ। ତୁମେ ପାଖେ ଥିଲେ ଅନ୍ଧାର ବି ମୋ ପାଇଁ ଆଲୋକମୟ। ତୁମରି କୋଳରେ ଶୋଇଥିଲେ ମିଳେ ଦୁନିଆର ସବୁ ସୁଖ, ତୁମରି କୋଳରେ ଶୋଇଥିଲେ ମିଳେ ଦୁନିଆର ସବୁ ସୁଖ। ତୁମରି ଆଶିଷେ ଦୂର ହୋଇଯାଏ ଦୁନିଆର ସବୁ ଦୁଃଖ। ନିଜେ ଭୋକେ ରହି ଆମକୁ ଖୁଆଅ ତୁମ ତ୍ୟାଗ ଗାଥା, ନିଜେ ଭୋକେ ରହି ଆମକୁ ଖୁଆଅ ତୁମ ତ୍ୟାଗ ଗାଥା। ଜଗତେ ସବୁଠୁ ଶ୍ରେଷ୍ଠ ଅଟ ତୁମେ ଯୁଗେ ଯୁଗେ ଅଛି କଥା। ଛୋଟବେଳେ ଯେବେ ଭାତ ଖାଇବିନି କୁହେ ମୁହଁ ଦୂରେଇ କରି, ଛୋଟବେଳେ ଯେବେ ଭାତ ଖାଇବିନି କୁହେ ମୁହଁ ଦୂରେଇ କରି। ନାନା ଗପ କହି ଖୁଆଇ ଦିଅ ଜଣା ପଡ଼େ ନାହିଁ କେବେ ଭାତ ଯାଏ ସରି। ଶୈଶବ କାଳରେ ନିଦ ନ ଆସିଲେ ଶୁଆଇ ଦିଅ ଗାଇ କେତେ ଯେ ସୁନ୍ଦର ଗୀତ, ଶୈଶବ କାଳରେ ନିଦ ନ ଆସିଲେ ଶୁଆଇ ଦିଅ ଗାଇ କେତେ ଯେ ସୁନ୍ଦର ଗୀତ। ତୁମରି କୃପାରେ ବିଶାଳ ସଂସାରେ ଟିକି ପୁଷ୍ପ ରୂପେ ହୋଇଛୁ ଆମେ ପ୍ରସ୍ଫୁଟିତ। ଜ୍ୱର ହୋଇ ଯେବେ ଖଟରେ ମୁଁ ପଡ଼େ ପାଖେ ପାଖେ ରହିଥାଅ, ଜ୍ୱର ହୋଇ ଯେବେ ଖଟରେ ମୁଁ ପଡ଼େ ପାଖେ ପାଖେ ରହିଥାଅ। ଦିନ ରାତି ତୁମେ ଅନିଦ୍ରାରେ ରହି ଯତ୍ନ ମୋର ନେଉଥାଅ। ତୁମର ସେ ସ୍ନେହ ଓ ମମତା ଅନ୍ୟଠି ମିଳିବ ନାହିଁ, ତୁମର ସେ ସ୍ନେହ ଓ ମମତା ଅନ୍ୟଠି ମିଳିବ ନାହିଁ। ଯେତେ ଧନରତ୍ନ ପଇସା ଦେଲେ ବି ତାହା କିଣି ହୁଏ ନାହିଁ। ବାପା ମା ତୁମେ ଆମରି ଠାକୁର, ତୁମେ ତ ଆମର ଆରାଧ୍ୟ, ବାପା ମା ତୁମେ ଆମରି ଠାକୁର ତୁମେ ତ ଆମର ଆରାଧ୍ୟ। ତୁମରି ସନ୍ତାନ ରୂପେ ଏ ଧରାରେ ଜନ୍ମିଛୁ ଏହା ପରା ଆମ ସୌଭାଗ୍ୟ।